ଭାରତରେ ବଢୁଛି କରୋନା ଭାଇରସ୍ ରୋଗୀଙ୍କ ସଂଖ୍ୟା ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 119 ଅଧିକାଂଶ ରାଜ୍ୟରେ ଭିନ୍ନ ଭିନ୍ନ କଟକଣା ଜାରି ମୁକାବିଲା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ମୃତ୍ୟୁ ସଂଖ୍ୟା ସାରା ବିଶ୍ୱରେ ଟପିଲା 7200 182 ଦେଶରେ 182000 ଆକ୍ରାନ୍ତ 15 କୋଟି ଲୋକ କରୋନା ଭୟରେ ଘରେ ରହିଛନ୍ତି ଗୃହବନ୍ଦୀ ଓଡ଼ିଶାରେ କରୋନା ଭୟ ଏପ୍ରିଲ 15 ଯାଏ ସ୍କୁଲ କଲେଜ ପରୀକ୍ଷା ବାତିଲ କଲେ ରାଜ୍ୟ ସରକାର କରୋନା ମୁକାବିଲା ପାଇଁ 225 କୋଟି ଟଙ୍କା ମଞ୍ଜୁର ଜନସମାଗମ ଉପରେ ଲାଗିଲା କଟକଣା ନିର୍ଭୟା ଦୋଷୀଙ୍କ ଫାଶୀ ମାମଲା ICJ କୋର୍ଟରେ ଆବେଦନ କଲେ 3 ଦୋଷୀ ଅକ୍ଷୟ ପବନ ବିନୟ ମାର୍ଚ୍ଚ 20ରେ ଫାଶୀ ନ ଦେବା ପାଇଁ ନିର୍ଦ୍ଦେଶ ଦେବାକୁ କରିଛନ୍ତି ଆବେଦନ ଏବଂ ମଧ୍ୟପ୍ରଦେଶ ରାଜନୀତିକୁ ନେଇ ଚର୍ଚ୍ଚା ଆଜି ଆସ୍ଥା ଭୋଟ୍ ଲୋଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ ଆସ୍ଥା ଭୋଟ୍ରୁ ଦୂରେ ରହିବାକୁ ଚାହୁଁଛନ୍ତି କମଲନାଥ ସରକାର ସେପଟେ ମାମଲାରେ ସୁପ୍ରିମକୋର୍ଟ କରିବେ ଆଜି ଶୁଣାଣି